ଅତି ଲୋଭରେ ବଂଶ ବୁଡ଼େ। ସନ୍ଧ୍ୟା ହେବା ଆଗରୁ କଳାହାଣ୍ଡିଆ ମେଘ ବର୍ଷିବାକୁ ଲାଗିଲା। ଚାରିଆଡ଼େ ପାଣି ହିଁ ପାଣି। ଏହି ସମୟରେ ଜଙ୍ଗଲରେ ଛେଳି ଚରାଇବାକୁ ନେଇଥିବା ଛେଳି ଚରାଳୀ ବ୍ୟସ୍ତ ହୋଇଗଲା ଯେ ସେ କିଭଳି ଛେଳିମାନଙ୍କୁ ନେଇ ଗାଁରେ ପହଞ୍ଚିବ। ସେ ଚିନ୍ତା କରୁ କରୁ ଜଙ୍ଗଲ ମଧ୍ୟରେ ଗୋଟିଏ ଗୁମ୍ଫା ନିକଟରେ ପହଞ୍ଚିଗଲା। ଗୁମ୍ଫା ଭିତରେ ପ୍ରବେଶ କରିବା ପରେ ସେ ଦେଖିଲା ଯେ ସେଠାରେ ଆଗରୁ କିଛି ମେଣ୍ଢା ତାଙ୍କର ଛୁଆମାନଙ୍କୁ ନେଇ ରହିଛି। ଏହା ଦେଖି ଛେଳିଆଡ଼ ପିଲାଟି ଭାବିଲା, ଯାହା ହେଉ ଭଲ ହେଲା। ଜଙ୍ଗଲରେ ମିଳିଥିବା ଯେତେ ଘାସ ଆଉ କୁଟା ଥିଲା ସେସବୁ ସେହି ଜଙ୍ଗଲୀ ମେଣ୍ଢାମାନଙ୍କୁ ସେ ଖାଇବାକୁ ଦେଇଦେଲା। ଏହି ନୂଆ ମେଣ୍ଢାମାନଙ୍କୁ ଦେଖି ସେ ପାଳିଥିବା ଛେଳିମାନଙ୍କ କଥାକୁ ସେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲା। ସେ ରାତି ସାରା ଗୁମ୍ଫା ବାହାରେ ରହିଲା। ରାତିରେ ବର୍ଷା ତଥା ଶୀତରେ ଥରି ଥରି ରହିଲା। ସକାଳ ହେବାରୁ ଛେଳି ଚରାଳୀ ବାହାରକୁ ବାହାରି ଆସି ଦେଖେ ତ ସେ ଆଣିଥିବା ଛେଳିମାନଙ୍କ ମଧ୍ୟରୁ ଅନେକ ଛେଳି ତାର ଛୁଆମାନଙ୍କ ସହିତ ମରିପଡ଼ିଛନ୍ତି। ଏହି ସମୟରେ ଗୁମ୍ଫା ଭିତରେ ରହିଥିବା ଜଙ୍ଗଲୀ ମେଣ୍ଢାମାନେ ତାଙ୍କର ଛୁଆପିଲାଙ୍କୁ ଧରି ବାହାରକୁ ବାହାରି ଚାଲିଗଲେ। ଛେଳି ଜଗୁଆଳି ପାଟି କରି ଯେତେ ଡାକିଲେ ବି ସେମାନେ କେହି କିଛି ଶୁଣିଲେ ନାହିଁ। ସେ ପାଟି କରି କହୁଥାଏ, କେତେ ବେଇମାନ ଏଇ ମେଣ୍ଢାମାନେ। ମୁଁ ରାତି ସାରା ମୋ ଛେଳିମାନଙ୍କୁ ବାହାରେ ରଖି ତାଙ୍କ ପାଇଁ ଆଣିଥିବା ଘାସ ସବୁ ତମକୁ ଖାଇବାକୁ ଦେଲି, ଅଥଚ କେତେ ବେଇମାନ ତୁମେମାନେ ସତେ। ତମମାନଙ୍କର କେତେ ଯତ୍ନ ନେଲି, ଅଥଚ ମୋ ଛେଳିମାନଙ୍କର ଅଯତ୍ନର ସ୍ୱରୂପ ସେମାନଙ୍କ ମଧ୍ୟରୁ ଅଧିକାଂଶ ମରିଗଲେ। ତୁମମାନଙ୍କର ଏତେ ସେବା ଯତ୍ନ କ'ଣ ସଙ୍ଗେ ସଙ୍ଗେ ଭୁଲିଗଲ? ମୁଁ କିଭଳି ଭୁଲ କରିଛି ସତେ। ରାସ୍ତାରେ ଯାଉ ଯାଉ ଗୋଟିଏ ବୁଢ଼ୀ ମେଣ୍ଢୀ ଉତ୍ତର ଦେଲା, ବେଇମାନ ଆଉ କୃତଘ୍ନ ଆମେ ନାହୁଁ ତୁମେ। ଆମମାନଙ୍କୁ ଦେଖୁ ଦେଖୁ ତୁମେ ତୁମର ପୁରୁଣା ଛେଳିମାନଙ୍କ କଥାକୁ ସମ୍ପୂର୍ଣ୍ଣ ଭୁଲିଗଲ। ଏ କଥା ସତ ଯେ କାଲି ପୁଣି ଅନ୍ୟ ମେଣ୍ଢାମାନଙ୍କୁ ଦେଖି ପୁଣି ଆମମାନଙ୍କୁ ଭୁଲିଯିବ। ତେଣୁ କେଉଁ ଭରସାରେ ଆମେ ତୁମ ସହିତ ଯିବୁ କୁହ? ଏହିପରି ସେହି ଛେଳି ଚରାଳୀ ନିଜର ଛେଳିମାନଙ୍କୁ ଧରେଇ ହାତ ଦଳି ଦଳି ଗାଁକୁ ଫେରି ଆସିଲା। ଗାଁବାଲା ତାଠାରୁ ତାର ଦୁର୍ଦ୍ଦଶା କଥା ଶୁଣି ବହୁତ ହସିଲେ ଏବଂ ତାକୁ କହିଲେ ଯେ ଦେଖ, ପୁରୁଣା ସମ୍ପତ୍ତି, ପୁରୁଣା କୋଠାବାଡ଼ି ସବୁ ଭୁଲି ଯିବ ନାହିଁ। ତୁମେ ଲୋଭ କଲ ଫଳରେ ତୁମର ସବୁ ନଷ୍ଟ ହୋଇଗଲା। ଅର୍ଥାତ୍ ଅତି ଲୋଭରେ ବଂଶ ବୁଡ଼େ କଥାଟି ସତ।